প্লছ টু ইকনমিক্স টিকি ডিফিকল্ট বুলি অনেক ষ্টুডেণ্ট মান ধাৰণা কিন্তু ইকনমিক্স এক সোচিয়েল চাইন্স এয়া আমাৰ দৈনন্দিন জীৱন সৈতে জড়িত এই বুজিব দৰকাৰ তণু ইকনমিক্স কেফিকল্ট নুহে ইক আমি অতি সহজেৰে নিজৰ কৰিব ভাল নম্বৰ আনি পাৰিবা আজি আমি প্লছ টু চেকেণ্ড ইয়াৰ ইকনমিক্স বোৰ্ড পৰীক্ষাৰ কোৱশ্চন নম্বৰ টু বিষয়ে আলোচনা কৰিব ক'লে লেখা যি নিৰ্দেশ টিকি পঢ়িবা নিম্নলিখিত উক্তিগুডিকৰ সঠিকতা পৰীক্ষা কৰ অৰ্থাৎ এই বাক্য আমাক কওঁ সমস্ত বাক্য ସଂଶୋଧନ କରିବା ଅନାବଶ୍ୟକ କିଛି ବାକ୍ୟ ଅଛି ଯାହାକୁ ଆମେ ସଂଶୋଧନ କରିବାକୁ ପଡ଼ିବ ଏହି ସୂଚନାରୁ ଆମେ ଅଧିକ ସଫଳ ହୋଇପାରିବା ନେକ୍ସଟ ବାକ୍ୟ କ'ଣ ଲେଖାଯାଇଛି ଆବଶ୍ୟକ ସ୍ଥଳେ ଅର୍ଥାତ୍ ଦରକାର ପଡ଼ିଲେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ଅର୍ଥାତ୍ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି

ତାହାକୁ ଯଦି ଆମେ ଗୁରୁତ୍ୱ ଦେବା ତାହେଲେ ପୁରା ନମ୍ବର ଆମେ ପାଇପାରିବା ପ୍ରଥମ ବାକ୍ୟ ଠିକ ଅଛି ଦ୍ୱିତୀୟ ବାକ୍ୟ ବି ଠିକ ଅଛି ତୃତୀୟ ବାକ୍ୟ ପ୍ରତ୍ୟକ୍ଷ ବଦଳରେ ପରୋକ୍ଷ ହେବ ଡି ବାକ୍ୟ ଉଲମ ବଦଳରେ ଆନୁଭୂମିକ ହେବ ଇ ବାକ୍ୟ ସାଧନ ଗୁଡ଼ିକର ପରିମାଣ ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ ପରିବେୟ ଫଳନ ବଦଳରେ ଉତ୍ପାଦନ ଫଳନ କୁହାଯାଏ ଅର୍ଥାତ୍ ପରିବେୟ ଫଳନକୁ ଆମେ ଟିକେ ଟାର୍ଗେଟ୍ କଲେ ଆମେ ଆରାମସେ ଏକ ନମ୍ବର ଆଣିପାରିବା एफ बाक्य आम देखा एफ बाक्य ऋणात्मक अंडरलैन कर तो सब अंडरलाइन अच्छी अर्थात ऋणात्मक बदल ह्रासमान उत्पन्न को सूचना दिए तेनात्मक बदल ह्रासमान लिखिले एक नंबर पाई প্ৰথম যি বাকে আমি দেখিবা এক আয়তকাৰ ৰেখাংকিত হৈনা আমি মনেৰখিবা আনুভূমিক সৰলৰেখা এক নম্বৰ আমি পাইপাৰ এচ বাক্য দিবা সৰ্বাধিক বদলৰে আমি সৰ্বনিম্ন লেখিব বজাৰ কাৰে দীৰ্ঘ কাৰে বজাৰ বদলৰে আপোনাৰ দীৰ্ঘ লেখিলে একমাৰ পাই एकाधिकार मूलक प्रतिजोगित रे। रेखांगित तो यहाँ चेंज चेज एका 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 कर एकाधिकार ये जोड़ीदे अर्थात एकाधिकार मूलक प्रतिजोगित का एकाधिकार करदे आम वालमार्क पाइबा के वाक्य आप देख सर्वनिम बदलने ସର୍ବାଧିକ ଆପଣ ଲେଖିଲେ ୱାନ୍ ମାର୍କ ପାଇବେ ଏଲ୍ ବାକ୍ୟ ଦେଖନ୍ତୁ ନିଟ୍କୁ ଛାଡ଼ି ବାକ୍ୟ ତ କଣ୍ଟଲେ ନେଇଛି ଅର୍ଥାତ୍ ନିଟ୍ରେ ଭୁଲ ରହିଛି ତେଣୁ ଆମେ ଏଥିରେ କ'ଣ ଲେଖିବା ନେଟ୍ ପରିବର୍ତ୍ତେ ଆମେ ମୋଟ ଲେଖିବା ତା'ହେଲେ ବାକ୍ୟଟି ଠିକ୍ ହେବ ଏମ୍ ବାକ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ବଦଳରେ ରିଜର୍ଭ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ताले वाक्य ठीक है पारे वो नेक्स्ट वाक्य ठीक है अच्छी अर्थात वो वाक्य ठीक है अच्छी इतिहास में कौन सीखी ले वर्तमान आमे नोट करीबा को पड़ी वो जो पंद्रह टी संसदानों करीबा पाई प्रश्न दिया गला ताहकुआ में ପୁରା ନମ୍ବର ଆଣିବା କିପରି ସେ ବିଷୟରେ ରଚନା କରିବା ପ୍ରଥମ କଥା ହେଉଛି ସେ ସମସ୍ତ ବାକ୍ୟ ଗୁଡ଼ିକ ଆପଣଙ୍କର ବହିରେ ନିଶ୍ଚିତ ଭାବରେ ଲେଖାଯାଇଛି ପ୍ରତିଟି ବାକ୍ୟକୁ ଯଦି ଆମେ ପଢ଼ିବା ରେଖାଙ୍ଗିତ ପୁରା ସଫଳ କରିପାରିବା ପରୀକ୍ଷା ପାଇଁ କମ୍ ସମୟ ରହିଛି ତାହେଲେ ନିଜ ପାଖରେ ଥିବା ଟେକ୍ସଟବୁକ୍ କିମ୍ବା ଟେନ୍ ଇୟର୍ସ ଦଶ ବର୍ଷର ରେଖାଙ୍କିତ କରିଦିଅନ୍ତୁ ଏକ୍ଜାକ୍ଟ ମାର୍କ ଆପଣ ଆଣିପାରିବେ ବର୍ତ୍ତମାନ ସିଚୁଏସନ୍ରେ ଯାହାର ଯେତେ ଅଧିକ ନମ୍ବର ରହୁଛି ସେମାନେ ସେତିକି ସୁଯୋଗ ବି ପାଉଛନ୍ତି ତେଣୁ ଆମେ ନମ୍ବରକୁ ଟାର୍ଗେଟ କରି ପାଠ ପଢ଼ିବାକୁ ପଡ଼ିବ ଯଦି ଆମର ସାର୍ଟିଫିକେଟ୍ରେ ନମ୍ବର ନାହିଁ ତାହେଲେ ଆମର ନଲେଜ ନାହିଁ ବୋଲି ଚର୍ଚ୍ଚା ହେଉଛି ପ୍ରତ୍ୟେକ ଦିନ ପନ୍ଦରଟି ରେଖାଙ୍କିତ କରନ୍ତୁ ପରୀକ୍ଷା ବହୁତ ଦିନ ବି ଅଛି ବି ଆପଣ ଆରାମସେ ମ୍ୟାନେଜ୍ କରିପାରିବେ নিজ টেকসট বুকরে কেতে রেখাঙ্গিত ভ্রম সংশোধন কর প্রশ্ন রয়েছে প্রথমে রফ নোটে নোট করে দি বিভিন্ন বহি ফলো করু লাস্ট ইয়র কোশ্চিন দেখিবে ধীরে ধীরে আপনার আগুন বড় এবং পুরা নম্বর পারিবে। অডিও আলোচনা 15 মার্ক स्ट्राटेजी प्लानिंग अपरेसन सह एसके एजुकेशन को आपंप आज ही आम चैनल सब्सक्राइब करूँ केवल टेक्निक्स मध्यम ट्रिक्स मध्यम कम समय पुरान नंबर पाई